ଏଇଟା ଗୋଟେ ବହୁତ ବଡ ପଦକ୍ଷେପ ନେଇଛନ୍ତି। ଏଥିରେ ଆମେ ଭାରତ ସରକାର କୁହନ୍ତୁ ଆଉ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ସାର କୁହନ୍ତୁ, ଆମେ ଏଥିରେ କୃତଜ୍ଞତା ଜ୍ଞାପନ କରିବା। କାହିଁକି ଦେଖନ୍ତୁ, ଆ ଦ୍ୱାରା ଗୋଟେ ବଡ କଥା ହବ ଯେ ଯୋଉଟା କି ସବୁ ଆମର ଏଣ୍ଟାୟାର ଭାରତ ସାରା ଗୋଟିଏ ପ୍ରକାର ନୀତି ପ୍ରଣୟନ ହବ। ବର୍ତ୍ତମାନ ଆଗେ କଣ ହଉଥିଲା, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଷ୍ଟେଟ ଅନୁସାରେ ଶିକ୍ଷାଟା ଅଲଗା ଅଲଗା ହେଇଯାଉଥିଲା, ବହି ଅଲଗା ହେଇଯାଉଥିଲା। ଯେତେବେଳେ ଆମର କୌଣସି ଗୋଟେ କର୍ମଚାରୀ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଥିଲେ ସେତେବେଳେ ସେ ଅସୁବିଧା ଭୋଗ କରୁଥିଲେ, କିନ୍ତୁ ଏହା ହେବା ଦ୍ୱାରା ବର୍ତ୍ତମାନ ଗୋଟେ ନ୍ୟାସନାଲ ଲେବୁଲରେ ସବୁଆଡେ ଗୋଟିଏ ପ୍ରକାର ପାଠ୍ୟକ୍ରମ ପଢିବେ ପିଲାମାନେ, ଆଉ ଗୋଟିଏ ପ୍ରକାର ତାଙ୍କୁ ଶିକ୍ଷାଦାନ ପ୍ରଣାଳୀ ରହିବ। ତାପରେ ଆଉ ଗୋଟେ ବଡ କଥା ହେଇଛି, କେନ୍ଦ୍ର ସରକାର ଯେଉଁଟା କରିଛନ୍ତି ମାତୃଭାଷାଟାକୁ ଗୁରୁତ୍ୱ ଦେଇଛନ୍ତି, ଆଉ ମାତୃଭାଷାରେ ପାଠ ପଢା ଯିବ। ଆ ଦ୍ୱାରା କଣ ହବ କି ସବୁ ପିଲାମାନେ ପଢି ପାରିବେ ଜିନିଷଟା, ଆଗେ ପିଲାମାନଙ୍କ ପାଖରେ ବୁଝିବା ପାଇଁ ରହିବ ଗୋଟେ ସୁବିଧା ରହିବ। ଆଉ ଗୋଟିଏ କଥା ହେଲା ବହି, ଯୋଉଟା କଥା କହୁଛନ୍ତି ଯେ ଆମର ଏଇ January 26 ସରସ୍ୱତୀ ପୂଜନ ପ୍ରଥମ 5 ବର୍ଷର ବହି ମିଳିଯିବ, ଏଇଟା ବି ବହୁତ ଭଲ କଥା। ତାଦ୍ୱାରା ଯୋଉ ଶିକ୍ଷକ ଶିକ୍ଷୟତ୍ରୀ ମାନେ ରହିଛନ୍ତି ଆମ ସ୍କୁଲ ମାନଙ୍କରେ, ସେମାନେ ଆସିଯିବେ, ତାହାର ସମ୍ପର୍କରେ ଆସିବେ, ଆଉ ସେଇ ବହି ନେଇକି ଶିକ୍ଷାଦାନ ପ୍ରଣାଳୀ ପାଇଁ କରିପାରିବେ। ଏଣୁ ଏଇଟା ବହୁତ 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 ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ଭାରତ ସରକାର ବୋଲି ଆମେ କହିବା। ତ ସେତ ପଣ୍ଡା, ଦେଖନ୍ତୁ ପୂର୍ବରୁ ଯେଉଁ ସିଲାବସ୍ ଥିଲା, ପିଲା ଆପଣ ଯେମିତି କହୁଥିଲେ ଜଣେ ଯଦି ଅନ୍ୟ ଜାଗାକୁ ଯାଉଛି ଟିକେ ଅସୁବିଧା ହେଉଥିଲା, ମାତୃଭାଷାକୁ ବା ସ୍ଥାନୀୟ ଭାଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଇଏ ପଦକ୍ଷେପକୁ କେମିତି ଦେଖୁଛନ୍ତି ଯେ ଇଏ ଯେଉଁ ନୂଆ ପଦ୍ଧତି ଆପଣା ଯାଉଛି ଯେ ପିଲାଙ୍କୁ କେମିତି ସହାୟକ, ବିଶେଷ କରି ପିଲାଙ୍କ ଭବିଷ୍ୟତକୁ ଦେଖିକି, ତେଣୁ ପିଲାଙ୍କ ପାଇଁ କେତେ ସହଜ ହେବ ପାଠ୍ୟକ୍ରମ, ପିଲା କେତେ ସହଜ ହେବ ବୁଝିବା ପିଲାଙ୍କ ପାଇଁ, ଆଞ୍ଚଳିକ ଭାଷା ସହିତ ମାତୃଭାଷାକୁ ବି ଯେହେତୁ ଗୁରୁତ୍ୱ ଦିଆଯାଉଛି। ହଁ, ସେଇଟା ତ ସବୁଠୁ ବଡ ଗୁରୁତ୍ୱ ଦିଆଯାଇଛି ଶିକ୍ଷାରେ। ଆ ଦ୍ୱାରା ଦେଖନ୍ତୁ, ଗୋଟେ ପାଠ ପଢିବା ପାଇଁ ପିଲାମାନେ ସୁବିଧା ପାଇପାରିବେ, ଘରେ ବାପା ମା ବି ପିଲାମାନଙ୍କୁ ବୁଝେଇ ପାରିବେ। ବହୁତ ସମୟରେ କଣ ହଉଥିଲା କି ଆଞ୍ଚଳିକ ଭାଷା ଆଉ ମାତୃଭାଷା ଏଇ ଯୋଉ ରହୁଥିଲା, ଆ ଦ୍ୱାରା ଅସୁବିଧା ହଉଥିଲା, ଆଉ ପିଲାମାନଙ୍କର ସେଇ ଜିନିଷଟା ପଢିପାରିବେ ପିଲାମାନେ। ବେଶୀ ଆମର ଯୋଉ ପରସେଣ୍ଟ ଅଫ୍ ଏଜୁକେସନ ଟାକୁ ବଢିବା ଦ୍ୱାରା ବୋଲି ମୁଁ ଭାବୁଛି। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।